नमस्कार गुड मॉर्निंग मु सुभाष स्वागत करुच्ची आज मुख्य खबर को। आज हूँ जानुरी 9 तारिख शुक्रवार। आपण मानी आसी सारा दिन किसी गुरुत्वपूर्ण खबर, तेणु वीडियो को शेष देखु। आपणकर भल पाइबा दे वीडियो को गोटे गोटे लाइक कर दिंतु। ता सहित जदि आम चैनल को नुआ कर तेज सब्सक्राइब कर पाखरे बेल आइकन को दबाई दिंतु। एबे आसंतु आज दिन गुरुत्वपूर्ण खबर उपर नजर पकाइबा। प्रथम खबर आसिला जे माड़ी आसिला महाविपद, पुरी श्रीमंदिर खसिला 20 केजीर पत्थर। तेबे महाप्रभुंकर ए की संकेत, आसंतु ए नहीं जानिबा संपूर्ण विवरणी संबंधरे। आगरू चिल्ला उड़ीथिला, 22 पाहाचरे पानी मध्य पशिथिला, वर्तमान बड़देलरू पत्थर खसिछि। तेबे एथिरे कहार किछि विशेष क्षति होई नाही। सेवक तथा श्रद्धालुंकर चल प्रचल नथिबा स्थान रे एही पत्थरटी खसिथिला। रविवार अपराह्न घटिथिला ए घटना। रविवार अपराह्न माजणा मंडप निकटस्थ तथा मुक्ति मंडप सम्मुखरे बेरहण द्वार देई एही पत्थरटी खसिथिला, जहाँकि प्राय 40 फुट उच्चतारू खसिथिला। तेबे एथिरे कौनसी भक्त आहत होइनांती कि कहार कौनसी क्षति होई नाही। परवर्ती खबर आसिला बड़ खबर। उपराष्ट्रपति प्रभाती परिडा देले खुशी खबर। चलित सप्ताह रे मिलिबो सुभद्रा टंका, एने सूचना देछंती उपमुख्यमंत्री प्रभाती परिडा। तेबे चलित थर 4,57,761 जन महिला सुभद्रा टंका पाइबे। पूर्वरु बाद पड़िथिबा 2,55,265 जन को पुणी थरे एथिरे सामिल करा जायछि। तेबे एथिरे कहि रखुछु जे गत नवेम्बर मासरे आरंभ होइथिला आवेदन प्रक्रिया। आ नुआ करी 1,78,398 जन नुआ हिताधिकारी को मध्य प्रथम थर मिलिबो सुभद्रा टंका। एथिपाई समस्ते 5,000 लगाड़ लेखाए पाइबे। तेबे पूर्वरु जे माने बाद पड़िथिले सेमाने समस्त किस्ती एकाथरे पाइबे। सेहीपरि अभियोग शुणाणी रे 24,018 जन हिताधिकारी को सुभद्रा रे सामिल करा जायछि। टोटाल 250 कोटी टंकार सहायता राशि समस्त खाता को जीवो। परवर्ती खबर आसिला जे इमेल जरिया 3टी कोर्ट को बोमा धमक, सेतिपाई गृह विभाग संपूर्ण अचल। आज राज्य में पूर्वाह्न अजणा व्यक्ति द्वारा विभिन्न कोर्ट को धमकपूर्ण इमेल आसिबा परे सबुआडे भयर वातावरण सृष्टि होइथिला। राज्य में विभिन्न कोर्ट को बोमा धमक दर्शाउची गृह विभाग असहाय हो जाइछि। बीजेपी दल ओडिशा शासन भार ग्रहण करने दिन ठू राज्य में आईन श्रृंखला व्यवस्था विपर्यस्त हो पड़ी बोली विरोधी दल बीजेडी अभियोग करिछि। तेणु आज शंख भवन आयोजित सांबादिक सम्मेलन में बीजेडी मुखपात्र तथा गणमाध्यम संयोजक डॉक्टर लेलिन महांती कहते जे ओडिशा इतिहास रे प्रथम घटना कटक संबलपुर और देवगढ़ कोर्ट रे बोमार आतंक खेली जाइछि। कोर्ट को बोमारे उड़ाई देवाक आसीछि धमकपूर्ण इमेल। किछि समय मध्य कोर्ट परिसर रे विस्फोरण हेबा नहीं अज्ञात व्यक्ति धमक देइथिले। परवर्ती खबर आसिला जे शिक्षा पाई आंदोलन, स्कूल पाई आंदोलन, छात्र छात्री सह जिला प्रशासन द्वारस्थ हेले अभिभावक। पिलांकु शिक्षार गुरुत्व बुझाइबाकु जाई सरकार नाना योजना करुछंती, किंतु विद्यालय नथिबारु अनेक स्थान रे पिला पढ़ारू वंचित होबार मध्य नजर रहुछि। हेले एबे लोक माने शिक्षार आवश्यकता बुझुछंती आ स्कूल तैयारी पाई अंटा भिडुछंती। नुआपड़ा जिलार नुआपड़ा ब्लॉकर बैरभाड़ी रे गोदावरी मिश्र आदर्श प्राथमिक विद्यालय स्थापन पाई एही जन आंदोलन बा गणधारणा होइथिला। बैरभाड़ी पंचायत मुख्यालय होइथिले हें सबुआडू अवहेलित होई पड़िछि। एही शिक्षा व्यवस्था संपूर्ण भुसुड़ी पड़िछि कहले भूल हेब नाही। पिलांकर पढ़िबाकू एठी केवल प्राथमिक विद्यालय ही अछि, सेतिपाई गाँवर पिला माने उच्च शिक्षार वंचित होइतिबा अभियोग आसुछि। आ बैरभाड़ीर गोदावरी मिश्र आदर्श प्राथमिक विद्यालय स्थापन पाई दाबी जोर धरिछि। परवर्ती खबर आसिला जे पॉल्यूशन सर्टिफिकेट प्रसंग में बिजु युव छात्र जनता दलर आंदोलन। राज्य में जानवाहन पॉल्यूशन सर्टिफिकेट पाई राज्य सरकार अंधनीति जोगु राज्य में एक अभावनीय परिस्थिति सृष्टि होइछि, जहाकु नहीं समग्र राज्यवासी दहगंजर शिकार होइछंती। यह अंधनीतिर तुरंत प्रत्याहार दाबी रे आज बिजु युव और छात्र जनता दल भुवनेश्वर आरटीओ एक ऑफिस सम्मुखें एक विशाल प्रतिवाद सभा आयोजन करिछि। राज्य सरकार को विवादीय निष्पत्ति को विशेषकर पॉल्यूशन सर्टिफिकेट नहीं तो तेल नहीं और पुराना फाइन पैठ न होगा पर्यंत पॉल्यूशन सर्टिफिकेट प्रदान करा नहीं को तुरंत प्रत्याहार न कले बिजु युव छात्र जनता दल राज्यव्यापी यही आंदोलन को व्यापक करिए बोली घोषणा करिसेंती। बिजु युव छात्र जनता दलर सभापति श्री चिन्मय साहू और छात्र जनता दलर सभानेत्री इप्सिता साहू नेतृत्व में आयोजित यह प्रतिवाद सभारे राज्य बीजेपी सरकार अंधनीतिर तीव्र समालोचना करा सहित राज्य सरकार विफलतार लंबा तालिका प्रदान करा जायथिला। परवर्ती खबर पुणी से हईचई सृष्टि करछि बोमा धमक। तदंत निर्देश देले मुख्यमंत्री मोहन चरण माझी। राज्य में
ତିନୋଟି କୋର୍ଟକୁ ବୋମା ଧମକ ମିଳିବା ପରେ ହଇଚଇ ସୃଷ୍ଟି ହୋଇଛି। ଏହାର ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ତଦନ୍ତ ନିର୍ଦ୍ଦେଶ କରିବାକୁ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଡିଜିପି ୱାଇପି ଖୁରାନିଆଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ବୋମା ଧମକ ଦେଇଥିବା ସମ୍ପୃକ୍ତ ଅଧିକାରୀକୁ ତୁରନ୍ତ ଖୋଜି ବାହାର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ପରବର୍ତ୍ତୀ ଖବର ଆସିଲା ଅର୍ଥନୀତିଙ୍କ ବଡ଼ ନିଷ୍ପତ୍ତି, ଏହି ଦୁଇ ବ୍ୟାଙ୍କର ହେବ ମିଶ୍ରଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଦେବ ଟକ୍କର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବ୍ୟାଙ୍କ ମିଶ୍ରଣକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଭାରତକୁ ସେହିଭଳି ଏକ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି ଯେ କି ଅନ୍ତର୍ଜାତୀୟ ସ୍ତରରେ ମୁକାବିଲା କରିପାରିବ। ଏବେ ଭାରତରେ SBI ହେଉଛି ସବୁଠାରୁ ବଡ଼ ବ୍ୟାଙ୍କ। ଏବେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରି ଏଭଳି ଏକ ବ୍ୟାଙ୍କ ତିଆରି କରାଯିବ ଯାହା SBI ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବେ ଉଭା ହେବ। ସରକାରୀ ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ମିଶ୍ରଣ କରି ଏକ ବଡ଼ ବ୍ୟାଙ୍କ କରିବାକୁ ଯୋଜନା କରିଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଗୋଟିଏ ବ୍ୟାଙ୍କ କରିବାକୁ ସରକାର ଯୋଜନା କରୁଛି। ତେବେ ଏନେଇ କିଛି ବର୍ଷ ହେବ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟାଙ୍କର କ୍ଷତି କମ୍ କରିବା ଓ ବ୍ୟାଙ୍କଗୁଡ଼ିକର NPA କମାଇବା ସହ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକ୍ଷମତା ବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସର ହତ୍ୟା ମାମଲା ଧରାପଡ଼ିଲା ପୁରା ଷଡ଼ଯନ୍ତ୍ର ରଚିଥିବା ମୁଖ୍ୟ ଅଭିଯୁକ୍ତ। ଅଶାନ୍ତ ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ବିଗତ ଦିନରେ ଏକ ହିନ୍ଦୁ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ଦ୍ଦୟ ଭାବେ ପିଟି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ସର୍ବସାଧାରଣ ମଧ୍ୟ ଜଳାଇ ଦେଇଥିଲେ। ତେବେ ଏହି ମାମଲା ସାରା ଦୁନିଆରେ ଧ୍ୟାନ ଆକର୍ଷଣ କରିଥିଲା। ଆଉ ଅନେକ ସ୍ଥାନରେ ୟୁନିସ ସରକାରଙ୍କର ବିରୋଧରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ ହୋଇଥିଲା। ଏହି ସ୍ଥିତିରେ ବାଂଲାଦେଶର ପୁଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ଆଉ ପୁଲିସ ମଧ୍ୟ ଦୀପୁ ଦାସ ମାମଲାରେ ମୁଖ୍ୟ ଅଭିଯୁକ୍ତ ୟାସିନ ଆରାଫତକୁ ଗିରଫ କରିଛି। ଇଣ୍ଡିଆ ଟୁଡେ ନ୍ୟୁଜ୍ ଅନୁସାରେ ୟାସିନ ଆରାଫତ ଜଣେ ପୂର୍ବତନ ଶିକ୍ଷକ ଏବଂ କୁହାଯାଉଛି ଯେ ଏମିତି ଏକ ହତ୍ୟାକାଣ୍ଡକୁ ସଫଳ କରିବାରେ ତାର ହିଁ ପୁରା ପ୍ଲାନିଂ ଥିଲା। ଆଉ ସେ ଏହାକୁ ସଫଳ ମଧ୍ୟ କରିଥିଲା। ପୁଲିସ କହିବା ଅନୁସାରେ ଦୀପୁ ଦାସ ହତ୍ୟା ପରେ ଆରାଫତ ଅଭିଯୋଗ ମୁତାବକ ସେହି ଅଞ୍ଚଳରୁ ଫେରାର ହୋଇଯାଇଥିଲା ଏବଂ ବହୁଦିନ ହେଲା ସେ ଲୁଚି ରହୁଥିଲା। ପରବର୍ତ୍ତୀ ଖବର, ଲୋକଙ୍କର ପ୍ରଥମ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଲୋକ ମୋଦିକୁ ଦେଶରେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ତେବେ କ'ଣ କହୁଛି ରିପୋର୍ଟ? ଏବେ କିଛି ଦିନ ହେବ ଏକ ସମାଚାର ସମୂହ ଲୋକସଭା ନିର୍ବାଚନ ସହ ଏକ ସର୍ଭେ କରିଥିଲେ। ଏହି ସର୍ଭେରେ ଲୋକଙ୍କର ପ୍ରଥମ ପସନ୍ଦ ଜାଣିବାକୁ ଚେଷ୍ଟା କରାଯାଇଥିଲା। କିଛି ମାସ ମଧ୍ୟରେ ଲୋକସଭା ନିର୍ବାଚନ ହେବାର ଅଛି ଏବଂ ଏହି ନିର୍ବାଚନରେ ବହୁତ ସାରା ମିଡ଼ିଆ ହାଉସ୍ରେ ନାନା ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ଚାଲିଛି, ଯାହାଦ୍ୱାରା ସାଧାରଣ ଲୋକ ଏହି ନିର୍ବାଚନରେ କେଉଁ ପାର୍ଟି ଜିତିବ, କ'ଣ ହେବ ଏହାର ଫଳାଫଳ, ଏହା ବିଷୟରେ ଜାଣିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଏହି 5 ବର୍ଷ ମଧ୍ୟରେ ମୋଦି ସରକାର ଯେଉଁ କାର୍ଯ୍ୟ କଲେ ତାହା କେତେ ଦୂର ଲୋକମାନଙ୍କୁ ପାଇଲା, ଏହି ବିଷୟ ମଧ୍ୟ ଲୋକଙ୍କଠାରୁ ରାୟ ମଗାଯାଇଥିଲା। ଏହି ସର୍ଭେରେ ଭାଗ ନେଇଥିବା 59%ରୁ 51% ଲୋକେ କାର୍ଯ୍ୟକାଳ ବହୁତ ବଢ଼ିଆ ରହିଥିଲା ବୋଲି ମତ ପୋଷଣ କରିଥିଲେ। ଏହା ସହିତ ନୋଟବନ୍ଦୀ ଉପରେ ଲୋକଙ୍କର ଥିଲା କ'ଣ ମତ ଏବଂ ରାହୁଲ ଗାନ୍ଧୀଙ୍କର ମଧ୍ୟ ଲୋକପ୍ରିୟତା କ'ଣ ରହିଛି, ଏ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ସମସ୍ତଙ୍କର ବହୁତ ପସନ୍ଦ ଅଟନ୍ତି। ପରବର୍ତ୍ତୀ ଖବର ଆସିଲା, ହାଇକୋର୍ଟଙ୍କର ବଡ଼ ରାୟ, ସ୍ତ୍ରୀ ରୋଷେଇ ନ କରିବା କ୍ରୁରତା ଭାବେ ଗ୍ରହଣ କରାଯିବନି। ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ମଧ୍ୟ ଖାରଜ କରିପାରିବେ। ଯଦି ମହିଳା ଶାଶୁଙ୍କୁ ରୋଷେଇ ବା କାମରେ ସାହାଯ୍ୟ ନ କରିପାରୁଛନ୍ତି ତେବେ ତାହାକୁ କ୍ରୁରତା ଭାବେ ବିବେଚନା କରାଯାଇପାରିବ ନାହିଁ ଏବଂ ଏହି ଆଧାର ଉପରେ ଛାଡ଼ପତ୍ର ମଧ୍ୟ ଦିଆଯାଇପାରିବ ନାହିଁ। ଏନେଇ ତେଲେଙ୍ଗାନାର ଗୋଟିଏ ହାଇକୋର୍ଟ ଛାଡ଼ପତ୍ର ଉପରେ ହୋଇଥିବା ଏକ ଯାଚିକା ଉପରେ ଶୁଣାଣି କରି ଏ ନିଷ୍ପତ୍ତି ଶୁଣାଇଛନ୍ତି। ହାଇଦ୍ରାବାଦର ଏଲ୍ବି ନଗର ବାସିନ୍ଦା ଜଣେ ବ୍ୟକ୍ତିଙ୍କ ଆବେଦନରେ ଶୁଣାଣିରେ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କ୍ରୁରତା ଆଧାରରେ ବିବାହ ସମ୍ପନ୍ନ ଛିନ୍ନ ଲାଗି ସ୍ୱାମୀ କରିଥିବା ଆବେଦନକୁ ପରିବାରର ଅଦାଲତ ଖାରଜ କରିବା ପରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କ ପତ୍ନୀ ନିୟମିତ ରୋଷେଇ କରୁନାହାନ୍ତି, ତାଙ୍କ ମାଆଙ୍କୁ ସହଯୋଗ କରୁନାହାନ୍ତି, ବାରମ୍ବାର ବାପ ଘରକୁ ଯାଉଛନ୍ତି। ଏସବୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ପତ୍ନୀଙ୍କଠୁ ଅଲଗା ହେବାକୁ ଚାହୁଁଥିଲେ। କିନ୍ତୁ ପରିବାର ଅଦାଲତ ତାଙ୍କ ଆବେଦନକୁ ଖାରଜ କରିବା ପରେ ସେ ତେଲେଙ୍ଗାନା ହାଇକୋର୍ଟରେ ଆବେଦନ କରିଥିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆମ ନ୍ୟୁଜ୍ ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।